सारू बाजरा आदि खाइबा नित्याନ୍ତ दरकार। नंबर 2 विटामिन B2 ର ଅଭାବରେ ମୋଟା ଓ କୋଞ୍ଚା ଅଠ ଓ ଅସମୟରେ ବାଳ ପାଚିଯାଏ। ଏହାର ଖାଦ୍ୟ ବାଦାମ, ଅମୃତଭଣ୍ଡା, ବାଇଗଣ, ପଣସ, ସପୁରୀ, ଫୁଲକୋବି, ବାଜରା, ବାର୍ଲି, ସୋୟାବିନ୍ बादाम, आलू, जौ, बाजरा, आत और डाली जातीय खाद्य खाइबा दरकार। नंबर 4 विटामिन B5 ର ଅଭାବ ହେଲେ କେଶ ଉପୁଡ଼ିବା, କେଶ ପାଚିବା ଓ ବ୍ରଣ ଆଦି ହୋଇଥାଏ। ଗହମ ହେଉଛି ଏହାର ମୁଖ୍ୟ ଖାଦ୍ୟ। ନମ୍ବର 5 ଭିଟାମିନ୍ B6 ର ଅଭାବରେ ପାଟି ଗନ୍ଧ ହେବା, ଏକ୍ଜିମା ଓ ତ୍ୱଚାର ଶିଥିଳତା ଦେଖାଦେଇଥାଏ। ଭିଟାମିନ୍ B6 ର ଖାଦ୍ୟ ଚାଉଳ, ଆଳୁ, ଫୁଲକୋବି ଓ କଦଳୀ ଆଦି ଖାଇବା ଜରୁରୀ ଅଟେ। ନମ୍ବର 6 ଭିଟାମିନ୍ B8 ର ଅଭାବରେ ମୁଖ୍ୟତଃ ଏକ୍ଜିମା ହୋଇଥାଏ। ଭିଟାମିନ୍ B8 ର ଖାଦ୍ୟ ସୋୟାବିନ୍, ଛତୁ, ଫୁଲକୋବି ଭିଟାମିନ୍ B9 ର ଅଭାବରେ ତ୍ୱଚାର ଦାଗ, କେଶ ଝଡ଼ିବା ଆଦି ଦେଖାଦେଇଥାଏ। ଭିଟାମିନ୍ B9 ର ଖାଦ୍ୟ ବାଜରା, ଜଅ, ପାଳଙ୍ଗ, ଭେଣ୍ଡି, ବିନ୍ ଓ ଭୃସଙ୍ଗା ପତ୍ର ଖାଇବା ଦରକାର। ନମ୍ବର 8 ଭିଟାମିନ୍ B12 ର ଅଭାବରେ ଅସମୟରେ କେଶ ପାଚିବା ଏସବୁ ଦେଖାଦେଇଥାଏ। ଭିଟାମିନ୍ B12 ର ଖାଦ୍ୟ କ୍ଷୀର, ଛେନା, ଦହି ଓ ଛତୁ ଯଥେଷ୍ଟ ପରିମାଣରେ ଖାଇବା ଉଚିତ। ଭିଟାମିନ୍ C ର ଅଭାବରେ କେଶମୂଳ ଦୁର୍ବଳ ଓ ତ୍ୱଚାର ଉଜ୍ଜ୍ୱଳ ହାନି ଘଟିଥାଏ। ଭିଟାମିନ୍ C ର ଖାଦ୍ୟ ଅମୃତଭଣ୍ଡା, ଆଳୁ, ସଜନା ଶାଗ, ଟମାଟୋ, ବନ୍ଧାକୋବି, ଅଁଳା, ପିଜୁଳି, ତରଭୁଜ, ନଡ଼ିଆ ଓ ଡାଳିମ୍ବ ଆଦି ଯଥେଷ୍ଟ ପରିମାଣରେ ଖାଇବା ଉଚିତ। ଭିଟାମିନ୍ D ର ଅଭାବରେ ଦାନ୍ତ ଦୁର୍ବଳ, କେଶ, ନଖ ଆଦି ଦୁର୍ବଳ ହୋଇଥାନ୍ତି। କ୍ଷୀର ଓ ଦହି ଯଥେଷ୍ଟ ପରିମାଣରେ ଗଜାମୁଗ, ଗଜାବୁଟ, ସୋୟାବିନ୍ ଆଦି ଖାଇବା ଆବଶ୍ୟକ।